ନମସ୍କାର, ପ୍ରିୟାଂଶୁ କିଚେନ୍ରୁ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆମ ଓଡ଼ିଆମାନଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥଙ୍କ 69 ଭୋଗରୁ ଗୋଟିଏ ଏହି ଗେଟେଇ ପିଠା ବା ମୁଠି ପିଠା। କେହି କେହି ଏହାକୁ ମୁଠି ପିଠା କହନ୍ତି ଏବଂ ଗଇଁଠା ପିଠା ମଧ୍ୟ କହିଥାନ୍ତି। ଚାଲନ୍ତୁ, ଏବେ ବନେଇବା ପ୍ରସ୍ତୁତି ଆରମ୍ଭ କରିବା। କିଛି ବିରିକୁ ମୁଁ 4ରୁ 5 ଘଣ୍ଟା ବତୁରେଇକି ତାକୁ ଭଲ ଭାବରେ ବାଟି ନେଇଥିଲି। ବିରିକୁ ଭଲ ଭାବରେ ଆପଣ ବାଟି ନେଇଯିବେ, ଯେପରି ଭାବରେ ଅଧିକ ପାଣିଆ କରିବେ ନାହିଁ। ବିରିକୁ ଟିକେ ବହଳ କରିକି ବାଟି ନେବେ। ତାପରେ ମୁଁ ଏଥିରେ କିଛି ଚାଉଳ ଚୁନାକୁ ଦେଇ ଦେଇଥିଲି। ଚାଉଳ ଚୁନା ଦେଇକି ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଭଲ ଭାବରେ ଏହିପରି ଭାବରେ ଗୋଳେଇ ନିଅନ୍ତୁ। ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାପରେ ଆପଣ ସେଥିରେ କିଛି ସୁଜି ମଧ୍ୟ ଆଡ଼୍ କରିପାରନ୍ତି। ସୁଜି ଆଡ଼୍ କଲେ ସେଥିରେ ପିଠାଟା ଯେଉଁ ଗଢ଼ା ହୁଏ, ସେ ପିଠାଟା ଭଲ ନରମ ହୁଏ, ଅଧିକ ଟାଣ ହୋଇନଥାଏ। ତାପରେ ଆପଣ ଚୁଲିରେ ପ୍ରସ୍ତୁତ କରନ୍ତୁ କିମ୍ବା ଗ୍ୟାସ୍ରେ ପ୍ରସ୍ତୁତ କରନ୍ତୁ। କଢ଼େଇ ବସାଇ ପ୍ରଥମେ ଗରମ ପାଣି ଦେଇ ସେଥିରେ ତେଜପତ୍ର ଏବଂ କିଛି ଅନ୍ନପୂର୍ଣ୍ଣା ପତ୍ର ପକାଇ ଦିଅନ୍ତୁ ଭଲ ବାସ୍ନା ପାଇଁ। ତାପରେ ଆପଣ ସେ ପାଣିରେ ମଧ୍ୟ ଅଳ୍ପ ଟିକେ ଲୁଣ ପକାଇ ନିଅନ୍ତୁ। ତାପରେ ଆପଣ ଏହିପରି ଭାବରେ ପିଠାକୁ ଗଢ଼ି ନିଅନ୍ତୁ। ହାତରେ ଏହିପରି ମୁଠି ସାହାଯ୍ୟରେ, ମୁଠା ସାହାଯ୍ୟରେ ଏମିତି ଗଢ଼ି ନିଅନ୍ତୁ। ପାଣି ଭଲ ଭାବରେ ଫୁଟିଲେ ଆପଣ ଏଇ ପିଠାକୁ ଦେଇଦିଅନ୍ତୁ, ଯାହାଫଳରେ କି ପିଠାଟି କଢ଼େଇ ମଧ୍ୟରେ ଲାଗିନଥାଏ। ପିଠାଟି ଭଲ ଭାବରେ ସାଙ୍ଗେ ସାଙ୍ଗେ ଦେଇସାରିଲା ପରେ ସେ ଉଠି ଯାଇଥାଏ। ତାପରେ ଆପଣ ତାକୁ କିଛି ସମୟ, ବାସ୍ 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଢ଼ାରେ ଛାଡ଼ି ନିଅନ୍ତୁ ପାଣିରେ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, ଏବେ ଭଲ ଭାବରେ ଆମର ପିଠା ଗୁଡ଼ାକ ହେଇସାରିଛି। ଦେଖନ୍ତୁ, ଛୋଟ ଥିଲା, ଆମେ ପକାଇବା ସମୟରେ କେତେ ଛୋଟ ଥିଲା, ଏବେ ବଡ଼ ହୋଇସାରିଲାଣି। ଏହିପରି ଭାବରେ ଆପଣ ସବୁ ପିଠା ଗୁଡ଼ିକୁ ଗଢ଼ି ଦିଅନ୍ତୁ। ତାପରେ ଆମେ ଅଟକାଳି ପ୍ରସ୍ତୁତ କରିବା। ଅଟକାଳି ପ୍ରସ୍ତୁତ କରିବା ପାଇଁ ଆପଣ ସେଇ ବିରି ଆଣରେ ଆଉ ଟିକେ ପାଣି ମିଶାଇ ତାକୁ ଭଲ ଭାବରେ ଗୋଳେଇ ନିଅନ୍ତୁ। ତାକୁ ଏଇ କଢ଼େଇ ମଧ୍ୟରେ ଦେଇଦିଅନ୍ତୁ। ତାପରେ ଆପଣ କିଛି କ୍ଷୀର ଦେଇଦିଅନ୍ତୁ। ତାପରେ ମୁଁ କୋରିକି ରଖିଥିଲି ନଡ଼ିଆ ଗୁଡ଼ିକ, ନଡ଼ିଆକୁ ପକାଇ ନିଅନ୍ତୁ ଏବଂ କିଛି ଛେନାକୁ ମଧ୍ୟ ପକାଇ ନିଅନ୍ତୁ। ତାପରେ ଆପଣ ଚାହିଁଲେ ଗୁଡ଼ ପକାଇ ପାରନ୍ତି କିମ୍ବା ମିଠା ପାଇଁ ଚିନି ମଧ୍ୟ ପକାଇ ପାରନ୍ତି। ଏଠି ମୁଁ ଚିନିକୁ ବ୍ୟବହାର କରିଛି, ଆପଣ ଚାହିଁଲେ ଗୁଡ଼ ମଧ୍ୟ ବ୍ୟବହାର କରିପାରନ୍ତି। ଏହି ସମୟରେ ଆପଣ ଗୋଟେ ତେଜପତ୍ର ମଧ୍ୟ ପକାଇ ନିଅନ୍ତୁ ଭଲ ବାସ୍ନା ପାଇଁ। ତାପରେ ଆପଣ ଦେଖନ୍ତୁ, କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଏବେ ଅଟକାଳି ଭଲ ଭାବରେ ଫୁଟି ସାରିଲା ପରେ ଆପଣ ମୁଠି କରି ରଖିଥିବା ବା ପିଠା କରି ରଖିଥିବା ଗଇଁଠା ପିଠାକୁ ଆ ଭିତରେ ମଧ୍ୟରେ ଦେଇଦିଅନ୍ତୁ। ଭଲ ଭାବରେ ଦେଇଦିଅନ୍ତୁ। ତାପରେ କିଛି ସମୟ ଫୁଟିଗଲା ପରେ ଆପଣ ତାକୁ ପ୍ଲେଟ୍ରୁ ବାହାର କରି ପରସନ୍ତୁ। ମୋ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଏମିତି କିଛି ନୂଆ ପ୍ରେରଣା ଭିଡ଼ିଓ ଦେଖିବା ପାଇଁ, ଏମିତି କିଛି ନୂଆ ପ୍ରେରଣା ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଜୟ ଜଗନ୍ନାଥ।